ବର୍ଷ ବର୍ଷା ଅଭାବନୁ ଚାଷ ହେଇନି ପାରି ପାଖାପାଖି 90% ଧାନ ପୁରା କ୍ଷତି ହେଇଯାଇଛେ। ଧାନ ଇ ବ୍ୟବସ୍ଥା ଇ ପ୍ରକାର ବ୍ୟବସ୍ଥା ହେଇଛେ ଯେ ମାନେ ଚାଷୀର ମେରୁଦଣ୍ଡ ଆଜି ଭାଙ୍ଗି ଯାଇଛେ। ସେଥିର୍ଲାଗି ଆଉ ପ୍ରଶାସନର ଯେତେ ଗୁଡ଼ିଏ ସୁବିଧା ଥିଲେ ବି ପ୍ରଶାସନର ନିଘା ନାଇଁନ। ଆଜି ସେଥିର୍ଲାଗି ଆମେ ଆମର୍ ସେ ତେଲିତେଲିମାଲ ଗ୍ରାମ ପଞ୍ଚାୟତ NSC ୱାର୍ଡ଼ ନମ୍ବର 8 ଆଉ 9 ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଲାଗି ଦାବି କରିକି ଆସିଛୁ। ସେ ଅଞ୍ଚଳର ଚାଷ ଜମିକେ ମେଗା ଜଳ ପ୍ରକଳ୍ପ ଯୋଜନାରେ ସାମିଲ କରିକିରି ଜଳସେଚନର ସୁବିଧା କରବାର୍ ଲାଗି ଦାବିପତ୍ର ଦେବାର୍ ଲାଗି ଆସିଛୁ। ଇ ଦାବିପତ୍ର ଆଜି ଆମେ ଉପଜିଲ୍ଲାପାଳଙ୍କୁ ଦାବି ଦେଲା ପରେ ପରେ ଆମର୍ ଇଏ ତହସିଲଦାରଙ୍କୁ ଦାବିପତ୍ର ଦେଉଛୁ। ତତ୍ସଙ୍ଗେ ଆମେ ଆଜି ଜିଲ୍ଲା କୃଷି ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ଦେମୁ। ଉଦ୍ଦେଶ୍ୟ ଆଜ୍ଞା ଆମର ଯେନ୍ ସରକାରୀ ଯେତେ ଗୁଡ଼ିଏ ସହଯୋଗର ବ୍ୟବସ୍ଥା ଅଛେ ଶୀଘ୍ର ଚାଷୀମାନଙ୍କୁ ଯୋଗାଇ ଦେବାର ଲାଗି, ଆଉ ମେଗା ଜଳସେଚନ ପ୍ରକଳ୍ପରେ ଯଦି ଜଳସେଚନ ବ୍ୟବସ୍ଥା ହେବା ଆଗାମୀ ଦିନରେ ଚାଷୀମାନେ ଉପକୃତ ହେବେ। ତତ୍ସଙ୍ଗେ ସଙ୍ଗେ ମରୁଡ଼ି ଆକଳନ ଶୀଘ୍ର କରବାର ଲାଗି ଆଉ ଅଞ୍ଚଳକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାବାର ଲାଗି ଆମର ଦାବି ରହିଛି। ସମସ୍ୟା ଆଜ୍ଞା ମରୁଡ଼ି ହେଇଛି, ଆଜକର କେହି କରବାରନି, ଯାଇକିରି ଦେଖବାରନି, ସେ ଧାନ ମରିଗଲାନ, ଗାଏ ଖାଇଦେଲେନ, ଏଖେନ୍ ତ ସେମାନେ କିଛି ନାଇଁ କରବାର। ନମ୍ବର 2 ଆମର ମେଗା ପ୍ରୋଜେକ୍ଟଟେ କରବାର ଅଛେ, ତେଲିତେଲିମାଲ ପଞ୍ଚାୟତ 8 ନମ୍ବର 9 ନମ୍ବର ୱାର୍ଡ଼କେ ପାଣି ଯିବାର କଥା। ଯଦି ମାନେ କିଛି ନାଇଁ କଲେ ରାସ୍ତା ଜାମ କରମୁ, ରାସ୍ତା ଭିତରେ ପୁରା ଲଢ଼େଇ ଚାଲବା ଆମର। ଆଜି ଦେଇଛୁ ଆମେ ଇ ମରୁଡ଼ି ଲାଗି ତେଲିତେଲିମାଲ ପଞ୍ଚାୟତ 8 ନମ୍ବର ୱାର୍ଡ଼ 9 ନମ୍ବର ୱାର୍ଡ଼, ତାପରେ ମେଗା ପ୍ରୋଜେକ୍ଟରେ ଦେଇଛୁ ହେଟା ତେଲିତେଲିମାଲ ପଞ୍ଚାୟତ 8 ନମ୍ବର ୱାର୍ଡ଼ 9 ନମ୍ବର ୱାର୍ଡ଼। ମୁଖ୍ୟମନ୍ତ୍ରୀ ତ କିଛି କରବାର ନାହିଁ, ତାଙ୍କର ଉଦ୍ଦେଶ୍ୟରେ ଏଇଟା ଦେଇଛୁ ପଠେଇଛୁ ସପୋର୍ଟର ଥ୍ରୁରେ। ଆଉ ଯଦି ପ୍ରଣ ନହେଲେ ରାଜରାସ୍ତାରେ ଓହ୍ଲେଇବୁ।